ଆଉ ଟଙ୍କା ମିଳିବନି। ଠିକ୍ ଶୁଣୁଛନ୍ତି ବନ୍ଧୁମାନେ, ଆଉ ଟଙ୍କା ମିଳିବନି। ଏ କି ପ୍ରକାର ସରକାର? ଟଙ୍କା ମିଳିବ ବୋଲି କହୁଛନ୍ତି, କିନ୍ତୁ 12ଟା ପରେ ବି ହେଲାଣି, କିନ୍ତୁ ଟଙ୍କା ଏ ପର୍ଯ୍ୟନ୍ତ ମିଳିନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଏହା କୁହାଯାଉନାହିଁ କି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ତେବେ ଆପଣଙ୍କ ପାଖକୁ ଯିବ କି ନାହିଁ, କିଛି ବି କହୁନାହାନ୍ତି। ଏଇଟା ମିଛ ସରକାର। ଏଇଟା ଆପଣଙ୍କ ସରକାର ନୁହେଁ କି ଆମ ସରକାର ନୁହେଁ, ଏଇଟା ହେଉଛି ମିଛ ସରକାର। ମିଛ ସରକାର ଖାଲି ଭୁର୍ତେଇ ଚାଲିଛି, ପଇସା ଦେବାର ନାହିଁ। ଏବେ 12ଟା 12:30 ହେଇଗଲାଣି, ଏବେ ପର୍ଯ୍ୟନ୍ତ ପଇସାର ଦେଖା ଦର୍ଶନ ନାହିଁ। ତ କ'ଣ କରିପାରିବା ଏଇ ପର୍ଯ୍ୟନ୍ତ ବନ୍ଧୁମାନେ? ତ ଆପଣମାନେ ଜାଣି ରଖନ୍ତୁ, ରାସନ କାର୍ଡ଼ ଯଦି ଆପଣଙ୍କର ନାହିଁ, ତ ଆପଣ ଭାବନ୍ତୁ ଯେ ଆପଣଙ୍କୁ ମିଳିବ ହିଁ ନାହିଁ। କାରଣ ବହୁତ ଗୁଡ଼ିଏ ଲୋକ, ଯେଉଁ 1 କୋଟି ପାଖାପାଖି ଲୋକଙ୍କୁ ରାସନ କାର୍ଡ଼ ଅଛି ସେମାନଙ୍କର, ସେମାନଙ୍କୁ ମିଳିଯିବ, ଆଉ ଆପଣମାନଙ୍କୁ କିଛି ବି ମିଳିବନି। ତ ଭାବନ୍ତୁ, ସରକାର ଆମ ସହିତ ଖେଳ ଖେଳୁନି ତ ଆଉ କ'ଣ କରୁଛି? ସୁଭଦ୍ରା ଯୋଜନା ବିଷୟରେ ଏଇ ଯେକୌଣସି ଅପଡ଼େଟ୍ ଆଉ ନୂଆ ଆସୁଛି, ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ହିଁ ଜଣେଇବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥି ଯାହାମାନଙ୍କୁ ଆପଣ ଚାହୁଁଛନ୍ତି ସେୟାର ବି କରିଦେବେ। ଜୟ ଜଗନ୍ନାଥ।